ପାଞ୍ଚେନିକଳ ନିଲାମ ନିଷ୍ପତ୍ତିକୁ ବିଜେପି ପକ୍ଷରୁ ତୀବ୍ର ବିରୋଧ। 2024 ନିର୍ବାଚନ ପାଇଁ ବଡ଼ ପାଞ୍ଚେନିକଳକୁ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚିନିକଳ ବନ୍ଦ ବିରୋଧରେ ଜନ ଆକ୍ରୋଶ ଆନ୍ଦୋଳନ କରିଛି ବିଜେପି। ଦୀର୍ଘ ବର୍ଷ ଧରି କଡ଼ମ୍ବାରେ ଚିନିକଳ ବନ୍ଦ ରହିଥିବା ବେଳେ ରାଜ୍ୟ ସରକାର ପୁନରୁଦ୍ଧାର ପରିବର୍ତ୍ତେ ନିଲାମ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଆଖୁଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ସହିତ ଯୁବପିଢ଼ି ବେକାର ହୋଇଛନ୍ତି। ନାବାର୍ଡ ସର୍ଭେ ଅନୁଯାୟୀ ଓଡ଼ିଶାର ମାଟି ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥିବା ବେଳେ ରାଜ୍ୟ ସରକାର କୃଷିଭିତ୍ତିକ ଶିଳ୍ପରେ ତାଲା ପକାଇ କୃଷିକୁ ହତ୍ୟା କରୁଥିବା ଅଭିଯୋଗ କରିଛି ବିଜେପି। ଚାଷୀଙ୍କ ହକ ଓ ଅଧିକାର ପାଇଁ ଲଢ଼େଇ ଜାରି ରଖିବାକୁ କହିଛନ୍ତି ବିଜେପି ନେତୃବୃନ୍ଦ। ଓଡ଼ିଶା ଚିନି ପାଇଁ ଉର୍ବର କ୍ଷେତ୍ର, ଏଇଟା ଅଲ୍ ଇଣ୍ଡିଆ ସର୍ଭେରେ ନାବାର୍ଡ କରିସାରିଛି। ସବୁ 3-4 ସଂସ୍ଥା ଇଏ ସର୍ଭେ କରି ଯେଉଁ ଦେଇଛନ୍ତି, ଆଗ ସର୍ଭେ ଯାହା ଥିଲା ଇଏ ସର୍ଭେ ମଧ୍ୟ ସେ ପରିଲକ୍ଷିତ ହେଇଛି। ଏବଂ ଚିନିକଳ କରିବା ପାଇଁ ଆମେ ନିର୍ବାଚନ ଇସ୍ତାହାରରେ ନିଶ୍ଚୟ ଘୋଷଣା କରିବୁ, ଆଉ ଟାଇମ୍ ଲିମିଟ୍, ସମୟ ସୀମା, ଇଏ ସରକାର ସମୟ ସୀମା ଦେଉନି, ଆମେ ସମୟ ସୀମା ଭିତରେ ଏଇକି ଏଇ କାର୍ଯ୍ୟ କରିବୁ। ମହାନଦୀ ଆମର ବଡ଼ମ୍ବାର ଉପକୂଳ ଦେଇକି ଯାଇଛି, କିନ୍ତୁ ଏଠିକାର ଜମିଗୁଡ଼ିକ ଜଳସେଚନର ଅଭାବରୁ ଚାଷୀ ଆଜି କ୍ଷୁଧାରେ ମରୁଛି। ଏବଂ କଟକ ଜିଲ୍ଲାର ଗୋଟେ ସମୟରେ ଏକମାତ୍ର ଅଭିଭକ୍ତ କଟକ ଜିଲ୍ଲାର କୃଷିଭିତ୍ତିକ ଶିଳ୍ପ ଥିଲା ଚିନିକଳ, ଏବଂ ଚିନିକଳକୁ ଆଜି ନିଲାମ କରିଦେବାକୁ ଏ ସରକାର ଯାଉଛନ୍ତି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଚିନିକଳକୁ, ବଡ଼ମ୍ବା ଚିନିକଳକୁ ବନ୍ଦ କରାଯାଉଛି, ତାକୁ ନିଲାମ କରାଯାଉଛି, ଇଏ ଗୋଟେ ଅତି ଦୁଃଖଦାୟକ ବିଷୟ। ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଦଳବେରଙ୍କ ନେତୃତ୍ୱରେ ଏବଂ ପୁରାପୁରି ଭାରତୀୟ ଜନତା ପାର୍ଟି ପୁରା ମାତ୍ରାରେ ସମର୍ଥନ କରୁଛି ଏବଂ ଶେଷ ପର୍ଯ୍ୟନ୍ତ ଲଢ଼େଇକି ନେବ। ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ସାଥିରେ ଅଛି, ଚାଷୀମାନଙ୍କ ସାଥିରେ ଅଛି। ଚିନିକଳ ବନ୍ଦ ବିରୋଧରେ ଦୀର୍ଘ ବର୍ଷ ଧରି ବିରୋଧ ପ୍ରଦର୍ଶନ କରିଆସୁଛନ୍ତି ବଡ଼ମ୍ବା ବିଜେପି ନେତା ବିଜୟ ଦଳବେହେରା। ଏନେଇ ଶନିବାର ହଜାର ହଜାର ସଂଖ୍ୟାରେ ଚାଷୀ, ମହିଳା, ଯୁବକଙ୍କୁ ନେଇ ଜନ ଆକ୍ରୋଶ ଶୋଭାଯାତ୍ରା କରିଥିଲେ ବିଜୟ। ବଡ଼ମ୍ବା ଗାନ୍ଧୀ ଛକରୁ କଚେରୀ ପଡ଼ିଆ ପର୍ଯ୍ୟନ୍ତ ଜନ ଆକ୍ରୋଶ ଶୋଭାଯାତ୍ରା ଆସିଥିଲା। ଚିନିକଳ ବନ୍ଦ ହେବାରେ ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ଆମେ ଚାହୁଁଛୁ କେମିତି ଚିନିକଳ ଚାଲୁ। ତାପରେ ଆମେ ବହୁତ ମାନେ ଆଖୁ ଚାଷ କରି ଆମେ ବହୁତ ଉପକୃତ ହେଉଥିଲୁ। କ'ଣ ଅନୁରୋଧ ତ କରି ଆମେ ବେଦମ ହେଇଗଲୁ ଆଜ୍ଞା। ଇଏ ହେଉଛନ୍ତି ତାଲିବାନ ଶାସନ ଆଜ୍ଞା, ଇଏ ସରକାର ତାଲିବାନ ଶାସନ କରୁଛନ୍ତି। ତାଙ୍କ ମନ ଇଚ୍ଛା ଶାସନ କରି ଚିନିକଳକୁ ବିକ୍ରି କଲେ, ଆମର ମେରୁଦଣ୍ଡକୁ ଭାଙ୍ଗିଦେଲେ। ବଡ଼ମ୍ବା ଚିନିକଳ ବନ୍ଦ ଏବେ ଜନ ଆକ୍ରୋଶରେ ପରିଣତ ହୋଇଛି। ଆଗାମୀ ସମୟରେ ବିଜେଡ଼ି ପାଇଁ ଚିନିକଳ ପ୍ରସଙ୍ଗ କାଳ ସାଜିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବଡ଼ମ୍ବାରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହିତ ଶିବରାମ ପଣ୍ଡା ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।